ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ରହିବ କାରଣ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ। ତ ଜାଣିବା ଆଗାମୀ ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟାପାର, ବାଣିଜ୍ୟ କିପରି ଭାବରେ ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଫ୍ରେଣ୍ଡସ୍ କହିବା ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ଟେ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦିଅନ୍ତୁ ଭକ୍ତି ଓ ଶ୍ରଦ୍ଧାର ମନରେ। ତ ଆସନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା କି ଆଗାମୀ ମାସରେ ଗ୍ରହଙ୍କର ସ୍ଥିତି କିପରି ରହିବ। ଯଦି କହିବା ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି ଆଉ 12 ଗୋଟି ରାଶିରେ ଭିନ୍ନ ଭିନ୍ନ ପ୍ରଭାବ ମଧ୍ୟ ମାସ ଅନୁସାରେ ପଡ଼ିଥାଏ। ଯଦି ଆମେ ଏ ମାସ ବିଷୟରେ କହିବା ତ ବିଶେଷ ଭାବରେ ଏ ମାସରେ ବହୁତ ପ୍ରକାରର ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତୃତୀୟ ସ୍ଥାନରେ ଶୁକ୍ର ଯେହେତୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମରେ ରାହୁ ଅବସ୍ଥାନ କରୁଛନ୍ତି ଏବଂ ଦଶମରେ ବୃହସ୍ପତି ମଧ୍ୟ ଅବସ୍ଥାନ କରୁଛନ୍ତି, ଏକାଦଶରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଯଦି ଫ୍ରେଣ୍ଡସ୍ ଏଠି କହିବା କି ଏ ମାସରେ ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ, ଯେହେତୁ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି ତ ଯଦି ଏଠି ଆମେ କହିବା ତ 17 ତାରିଖ ପରେ ବିଶେଷ ଭାବରେ ତୃତୀୟ ସ୍ଥାନକୁ ଆପଣଙ୍କର ଗୋଚର କରିବେ। ତ 17 ତାରିଖ ପୂର୍ବରୁ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ କିନ୍ତୁ ତାପରେ ସୂର୍ଯ୍ୟ ନିଚକୁ ଆସିବେ, ତୃତୀୟ ସ୍ଥାନରେ ଯେହେତୁ ଅବସ୍ଥାନ କରିବେ ତ ସ୍ଥିତିରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ। ପୁରା ମାସ ଇମ୍ୟୁନିଟି ସିଷ୍ଟମ ଟିକେ ଆପଣଙ୍କର ଡାଉନ୍ ହେବ ଏବଂ ଆପଣ ଅଧିକ ମାତ୍ରାରେ ଭାଗଦୌଡ଼ କରିପାରନ୍ତି, ପରିଶ୍ରମ ମଧ୍ୟ କରିପାରନ୍ତି, ଚେଷ୍ଟା ମଧ୍ୟ ବହୁତ ଅଧିକ କରିବେ। ତା ସହିତ ଆପଣ ଟ୍ରାଭେଲ ମଧ୍ୟ ଏ ସମୟରେ କରିବେ, ମାର୍କେଟିଂ କାର୍ଯ୍ୟ ମଧ୍ୟ ଆପଣଙ୍କର ଅଧିକ ରହିଯିବ, ଆପଣ ବହୁତ ଅଧିକ ବୁଲାବୁଲି କରିବେ, ଟେନସନ୍ ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିପାରେ। ଆପଣଙ୍କର ରାଶି ଯେହେତୁ 16 ଅକ୍ଟୋବର ପରେ ଆପଣଙ୍କୁ ବହୁତ କିଛି ହଇରାଣ କରିବେ, ଠକେଇବେ ଏବଂ ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ବିଶେଷ ଭାବରେ ଆପଣଙ୍କର ଡାଉନ୍ କରିଦେବେ। ଯେହେତୁ ତୃତୀୟ ଘରେ ଅବସ୍ଥାନ କରିବେ ତ ଏଠି ଯଦି କହିବା ଆପଣଙ୍କୁ ଆପଣଙ୍କ ନିଜ ଶରୀର ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତା ସହିତ ଯଦି ଏଠି ଆମେ କହିବା ତ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏ ମାସରେ ବିଶେଷ ଭାବରେ ଯଦି ଶିକ୍ଷା କ୍ଷେତ୍ର ବିଷୟରେ କହିବା ତ ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ। ତ ପଞ୍ଚମ ଗୃହର ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କ କେନ୍ଦ୍ରରେ ଯେହେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ତ ବହୁତ ଭଲ କଥା ଆପଣ ଭାବିବେ ପାଠ ପଢ଼ାକୁ ନେଇକି। ଆପଣ ବିଶେଷ ଭାବରେ ଭାବିବେ କି ମୁଁ ଏଇଟା କରିବି, ମୁଁ ସେଇଟା କରିବି, ମୁଁ ଏଇଟା କଲେ ମୋର ଭଲ ହେବ କି ଖରାପ ହେବ, କିପରି ପାଠପଢ଼ା ଭଲ ହେବ, ତା ସହିତ ପାଠ କିପରି ସହଜରେ ମନେ ରହିବ, ଏମିତି ଆପଣଙ୍କ ମନକୁ ଆସିବ, ଆପଣ ଭାବିବେ ମଧ୍ୟ। କିନ୍ତୁ ଆପଣଙ୍କର କାର୍ଯ୍ୟ ପାଠ ପଢ଼ାରେ ଟିକେ ଲେଟ୍ ହେବ, ଆପଣଙ୍କର ପାଠଟି ସେତେ ମାତ୍ରାରେ ମନେ ରହିବ ନାହିଁ, ଆପଣଙ୍କର ପାଠ ପଢ଼ା ଟିକେ ଆପଣ ଭୁଲିଯାଆନ୍ତି, ଯାହା ଆପଣ ପଢ଼ିବେ ସେଟା ଆପଣଙ୍କ ଶୀଘ୍ର ଶୀଘ୍ର ମନେ ରହିବ ନାହିଁ କାରଣ ଆପଣଙ୍କର ଗୁରୁ ବୃହସ୍ପତି ଶତ୍ରୁ ରାଶିରେ ଅବସ୍ଥାନ କରୁଛନ୍ତି। ଅର୍ଥାତ୍ ଆପଣ ଯାହା ଚାହୁଁଛନ୍ତି ପାଠ ପଢ଼ାକୁ ନେଇକି ବହୁତ କିଛି ଭାବିଛନ୍ତି ତ ସେଇଟା ହେଲେ ଆପଣଙ୍କର ଗୁରୁ କରେଇବେ କିନ୍ତୁ ଲେଟ୍ରେ ସେସବୁ ଆପଣଙ୍କୁ ମିଳିବେ। ଯାହା ବି କିଛି ଆପଣ ଲକ୍ଷ୍ୟ ରଖିଛନ୍ତି ପାଠପଢ଼ାକୁ ନେଇକି ବିଶେଷ ଭାବରେ ସେସବୁ ପାଠପଢ଼ା ପୂରଣ ହେବ କିନ୍ତୁ ଲେଟ୍ରେ ସେସବୁ ଆପଣଙ୍କର ପୂରଣ ହୋଇପାରେ। ଏକ୍ଜାମ୍ ଯଦି ଆପଣଙ୍କର ରହିଛି ତ ଠିକ୍ ଅଛି, ଆପଣଙ୍କର ଏକ୍ଜାମ୍ ଭଲ ରହିବ କିନ୍ତୁ ବେଶୀ ଖରାପ ନାହିଁ, କିଛି ଭଲ ନାହିଁ କାରଣ ଗୁରୁ ବୃହସ୍ପତି କେନ୍ଦ୍ରରେ ଯେହେତୁ ଅବସ୍ଥାନ କରୁଛନ୍ତି ତ ବିଶେଷ ଭାବରେ ଯଦି କହିବା ଆପଣଙ୍କର ସେତେ ଭଲ ନାହିଁ ବା ସେତେ ଭଲ ମଧ୍ୟ ଆପଣଙ୍କ ପାଇଁ ନାହିଁ। ଭଲ ଆପଣଙ୍କ ପାଇଁ କେତେବେଳେ ରହିବ 16 ତାରିଖ ପୂର୍ବରୁ, ସେତେବେଳେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଯେହେତୁ ଅବସ୍ଥାନ କରିବେ ତ ମନ ଆପଣଙ୍କର ସ୍ଥିର ରହିବ ବିଶେଷ ଭାବରେ। ତା ସହିତ ଯଦି ଏଠି ଆମେ କହିବା ତ ମନ ଗୁରୁ ବୃହସ୍ପତି ଡାଇଭର୍ଟେଡ୍ ମଧ୍ୟ କରିପାରନ୍ତି ପରେ। ବାକି ଗୁରୁ ଶତ୍ରୁ ରାଶିରେ ଯେହେତୁ ରହିଛନ୍ତି ତ ଆପଣ କାହା କଥାକୁ ଆଦୌ ବି ଶୁଣନ୍ତୁନି। ପାଠପଢ଼ାରେ ଯଦି ଆପଣଙ୍କୁ କହୁଛନ୍ତି ଏଠି ଆଡ଼ମିସନ୍ କରନ୍ତୁ, ସେଠି ଆଡ଼ମିସନ୍ କରନ୍ତୁ, କେମିତି କଲେ ପାଠଟି ଆପଣଙ୍କର ଭଲ ହେବ, ସେମିତି କଲେ ପାଠଟି ଆପଣଙ୍କର ଜଲ୍ଦି ଭଲ ରହିବ ତ କାହା କଥା ଆପଣ ଶୁଣନ୍ତୁ ନାହିଁ। ଯଦି ଶୁଣିବେ ତ ଆପଣ ହିଁ ଆପଣଙ୍କୁ ବହୁତ ଅସୁବିଧାରେ ପକାଇ ପାରିବେ, ଆପଣଙ୍କର ମନକୁ ବହୁତ ବାଧିବ। କାହିଁକି ନା ଯଦି କହିବା ଗୁରୁ ବୃହସ୍ପତି ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି ତ ଯିଏ ଆପଣଙ୍କୁ ଏକଥା କହିବେ ସେ ଆପଣଙ୍କର ଶତ୍ରୁ ହେବେ, ଆପଣ ତାଙ୍କ କଥା ଶୁଣିବେ ଏବଂ ଶତ୍ରୁର କଥା ଶୁଣିଲା ବୋଲି ଆପଣ ବିଶେଷ ଭାବରେ ଭାବିବେ। ତ ତା ସହିତ ଯାହା ବି କିଛି କରୁଛନ୍ତି ନିଜ ହିସାବରେ କରନ୍ତୁ, ନିଜ ହିସାବରେ ପଢ଼ନ୍ତୁ,
ଦେଖିବେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ପାଠପଢ଼ା ଆପଣଙ୍କ ପାଇଁ ମଧ୍ୟମ ଫରଣରେ ଏ ମାସରେ ବିଶେଷ ଭାବରେ ରହିଛି। ଯଦି ଏଠି ଆମେ ଆପଣମାନଙ୍କୁ କହିବା ବିଶେଷ ଭାବରେ ଆପଣଙ୍କର ପ୍ରେମ ଜୀବନ ବିଷୟରେ, ତ ଏ ମାସ କିପରି କଟିବ ପ୍ରେମ ଜୀବନର ସ୍ଥିତି, ତ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଘର ହୋଇଥାଏ। ଶିକ୍ଷାର କ୍ଷେତ୍ର ପଞ୍ଚମ ଭାଗ ହୋଇଥାଏ ଓ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ଆଉ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ମାନେ ଆପଣ ଟିକେ ନିଜେ ପ୍ରେମ ଜୀବନ ଉପରେ ଧ୍ୟାନ ଦେଇପାରିବେ ନାହିଁ। ଆପଣ ନିଜର ପର୍ସନାଲ କାର୍ଯ୍ୟ ଉପରେ ଧ୍ୟାନ ଦେବେ। କାହିଁକି ନା ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନ ହେଉଛି କ୍ୟାରିୟର ଗୃହ, କର୍ମକ୍ଷେତ୍ରର ଗୃହ। ତେଣୁ ଆପଣ ଏମିତି କରିପାରନ୍ତି ବା ଆପଣଙ୍କର ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି ଆପଣ, ସେ ମଧ୍ୟ ଆପଣଙ୍କ ସହିତ ଏମିତି କରିପାରିବେ। ଆପଣ ଦୁଇ ଜଣଙ୍କ ମଧ୍ୟରେ କେହି ନା କେହି ଏମିତି କରିପାରନ୍ତି। ବାକି ରହିଲା ଆପଣଙ୍କର ଭଲ ପାଇବା ବହୁତ ହି ଭଲ ରହିବ। ତା ସହିତ ଫିଲିଙ୍ଗସ୍ ମଧ୍ୟ ବହୁତ ହି ଭଲ ରହିବ। କାରଣ ଗୃହ ବୃହସ୍ପତି କେନ୍ଦ୍ରରେ ରହୁଛନ୍ତି, ଦ୍ୱିତୀୟ ଗୃହକୁ ଆପଣଙ୍କର ଦେଖୁଛନ୍ତି। ତା ସହିତ ଯଦି କହିବା ସୂର୍ଯ୍ୟ ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଦୁଇ ଜଣଙ୍କର ଫିଲିଙ୍ଗସ୍ ଆପଣଙ୍କର ବହୁତ ଭଲ ରହିବ। ଏହା ସହିତ ଯଦି କହିବା ଲଭ୍ରେ ଏମିତି କଥାବାର୍ତ୍ତା ଆପଣ କରିବେ, ବ୍ୟବହାର ଆପଣ କରିବେ କି ସାମ୍ନା ଲୋକ ଆପଣଙ୍କର ପ୍ରଶଂସା ମଧ୍ୟ କରିବେ। କିନ୍ତୁ ବେଳେବେଳେ ଏମିତି କଥା କହିବେ କି ଆପଣଙ୍କର ଜୀବନସାଥୀ ଯିଏ ରହିଲେ ସେ ରାଗିବେ, ଆଉ ବହୁତ ମାତ୍ରାରେ ରାଗି ମଧ୍ୟ ଯିବେ। ତେଣୁ ନିଜର କଥା ଉପରେ ଆପଣ କଣ୍ଟ୍ରୋଲ କରନ୍ତୁ। ସିଧା ମୁହଁରେ କାହାକୁ କିଛି କୁହନ୍ତୁ ନାହିଁ। ଯାହା କହୁଛନ୍ତି ତାହା ଉଚିତ ବୋଲି ଭାବୁନାହାନ୍ତି ଆପଣ ଜମାରୁ। କାହିଁକି ନା ସବୁ ଆପଣଙ୍କ ରାଶିଙ୍କ ବିଷୟରେ ଯଦି ଏଠି କହିବା, ଆପଣ ଯାହା ବି କହୁଛନ୍ତି ଭାବି ଚିନ୍ତି ଆପଣ କୁହନ୍ତିନି, ସିଧାସଳଖ କହିଦିଅନ୍ତି। ଏହା କେତେ ଦୂର ସତ ଆପଣ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆପଣ କହିବା ପୂର୍ବରୁ ଜମା ବି ଭାବନ୍ତି ନାହିଁ, କାରଣ ଆପଣଙ୍କର ରାଶି ହିଁ ସେୟା। ତ ସେ ଅନୁସାରେ ହିଁ ଆପଣ କିଛି ଭାବନ୍ତି ନାହିଁ। ସବୁକିଛି ଯାହା ମୁହଁକୁ ଆସେ ଆପଣ କହିଦିଅନ୍ତି। ଯାହା କହୁଛନ୍ତି ସେଇଟା ଉଚିତ ବୋଲି ସବୁବେଳେ ଭାବୁଛନ୍ତି। ତେଣୁ ଆପଣ ସେମିତି ବି ଆଦୌ ବି ଭାବନ୍ତୁ ନାହିଁ। ଯାହା କହୁଛନ୍ତି ଭାବି ଚିନ୍ତିକି କୁହନ୍ତୁ, ନଚେତ୍ ଆପଣ ନିଜେ ହିଁ ହଇରାଣରେ ପଡ଼ିପାରିବେ। ତା ସହିତ ଯଦି ଏଠି ଆମେ କହିବା ବାକି ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ, ଠିକଠାକ୍ ରହିବ। କିନ୍ତୁ ସେତେ ବି ଭଲ ନାହିଁ। ଯାହା ବି କିଛି କରିବେ ନିଜ ଉପରେ କଣ୍ଟ୍ରୋଲ କରିକି କରନ୍ତୁ। ନିଜର କଥା ଉପରେ କଣ୍ଟ୍ରୋଲ କରନ୍ତୁ। ଦେଖିବା ଆପଣଙ୍କର ପ୍ରେମ ଜୀବନ ବହୁତ ହି ଭଲରେ କଟିବ। ଦେଖନ୍ତୁ ଯଦି ଏଠି କହିବା, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ ବିଶେଷ ଭାବରେ କିପରି ରହିବ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଶନି ଯେହେତୁ ଅବସ୍ଥାନ କରିଛନ୍ତି, ଆଉ ବକ୍ରି ହୋଇକି ଯେହେତୁ ଅବସ୍ଥାନ କରିଛନ୍ତି, ଆଉ ସପ୍ତମ ଘରର ସ୍ୱାମୀ ଯେହେତୁ ଶନି, ତ ନିଜ ଘରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ବୈବାହିକ ଜୀବନ ବହୁତ ହି ଭଲ ରହିବ। ଆଉ ଯଦି ଆପଣ ଏ ଅକ୍ଟୋବର ମାସରେ ସନ୍ତାନ ପାଇଁ ପ୍ଲାନିଂ କରିଛନ୍ତି, କିମ୍ବା କୌଣସି କାମ କରିବା ପାଇଁ ପ୍ଲାନିଂ କରିଛନ୍ତି, କିମ୍ବା କୁଆଡ଼େ ଗୋଟେ ବୁଲିବା ପାଇଁ ଯିବାକୁ ପ୍ଲାନିଂ କରିଛନ୍ତି, ତ ଶନି ଆପଣଙ୍କୁ ବହୁତ ହି ସଫଳତା ପ୍ରଦାନ କରିବେ, ଶକ୍ତି ଦେବେ। ତ କୌଣସି ବି ସମସ୍ୟା ଆପଣଙ୍କୁ ଆଣିବେ ନାହିଁ। ବଡ଼ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। କିନ୍ତୁ ଆପଣଙ୍କର ଜୀବନସାଥୀ ଟିକେ ମୁଡ଼ି ସ୍ୱଭାବର ହେବେ, କାରଣ ଶନି ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରୁଛନ୍ତି। ତ ଆପଣଙ୍କର ଜୀବନସାଥୀଙ୍କ ସହିତ ସମ୍ପର୍କରେ ଆପଣଙ୍କର ପରିବର୍ତ୍ତନ ଦେଖିବାକୁ ଆସିବ। ତାଙ୍କର ଟିକେ ଜିଦ୍ଦି ସ୍ୱଭାବ ବିଶେଷ ଭାବରେ ଆପଣଙ୍କର ରହିବ। ଶନି ସୂର୍ଯ୍ୟଙ୍କର ପରିବର୍ତ୍ତନ ହେଲା, ତ ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରନ୍ତୁ। ଏମିତି କିଛି କଥା ନ କୁହନ୍ତୁ ଯାହା କଥାଟି ଆଗକୁ ବଢ଼ି ନ ଯାଉ, ଖରାପ ନ ହେଉ। ତ ସେ ସବୁ ଉପରେ ଧ୍ୟାନ ଦିଅନ୍ତୁ। ନିଜ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ଜୀବନସାଥୀଙ୍କ ଉପରେ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଏ ମାସରେ ବିଶେଷ ଭାବରେ କିପରି ରହିବ। ଯଦି କହିବା ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନକୁ ଅବସ୍ଥାନ କରିବେ 20 ତାରିଖ ପରେ। ତ 20 ତାରିଖ ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ହି ଭଲ ରହିଛି। କିନ୍ତୁ 20 ତାରିଖ ପରେ ମଙ୍ଗଳ ଦ୍ୱାଦଶ ସ୍ଥାନକୁ ଯେହେତୁ ଅବସ୍ଥାନ କରିବେ ଠିକ୍ ଭାବରେ, ତ ନିଚ ହୋଇକି ଅବସ୍ଥାନ ଯେହେତୁ କରିବେ, ତ ଆପଣ ଯାହା ବି କରିବା ପାଇଁ ଚାହୁଁଥିଲେ, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଯାହା ବି କରିବା ପାଇଁ ଚାହୁଁଥିଲେ, ଇନଭେଷ୍ଟ ହେଉ କିମ୍ବା କୌଣସି ବଡ଼ ଡିଲ୍ ହେଉ, କିମ୍ବା ବିଶେଷ ଭାବରେ ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ, ସେସବୁ ଆପଣ ବିଶେଷ ଭାବରେ କରିପାରିବେ। 20 ତାରିଖ ପୂର୍ବରୁ କରନ୍ତୁ। ଭାଗ୍ୟର ଭରପୁର ସାଥ ଆପଣଙ୍କୁ ପ୍ରାପ୍ତ ହେବ। ସବୁବେଳେ ଆପଣ କାମ କରିବା ପାଇଁ ରେଡ଼ି ହୋଇକି ରୁହନ୍ତୁ। ଇଣ୍ଟରେଷ୍ଟ ଆପଣଙ୍କର ବହୁତ ଅଧିକ ରହିବ। କାମରେ ଆପଣ ପରିଶ୍ରମ କରିବେ। ତା ସହିତ ଭଲ ପରିବର୍ତ୍ତନର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଇନକମ୍ ସୋର୍ସେସ୍ ମଧ୍ୟ ଆପଣଙ୍କର ବଢ଼ିବ। ଶନି ଯେହେତୁ ବକ୍ରି ଅଛନ୍ତି, ଯେତେ ବି ଟିକେ ଇନକମ୍ ହେଲେ କିଛି ମାତ୍ରାରେ ଖର୍ଚ୍ଚର ପରିମାଣ ମଧ୍ୟ ବଢ଼ିବ। ତା ସହିତ ଖର୍ଚ୍ଚ ସେତିକି ହେବ ଯେତିକି ଆପଣ ସଞ୍ଚୟ କରିକି ରଖିବା ପାଇଁ ଚାହୁଁଥିଲେ, ସଞ୍ଚୟ ଆଦୌ ହେବ ନାହିଁ। ତ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରିଦିଅନ୍ତୁ। ପଇସା ସଞ୍ଚୟ କରିବା ପାଇଁ ଆପଣ ବିଶେଷ ରୂପରେ ଚେଷ୍ଟା କରନ୍ତୁ। ଆଗାମୀ ଭବିଷ୍ୟତରେ ବହୁତ ମାତ୍ରାରେ ପଇସା ଆପଣଙ୍କର ଦରକାର ହେବ। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆପଣଙ୍କର ବ୍ୟାପାର ବାଣିଜ୍ୟ କଥା।
ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।